ଜୀବନରେ ନିଜ ପରିଚୟ ସୃଷ୍ଟି କରି ବଞ୍ଚିବା ପାଇଁ ହେଉ କିମ୍ବା ସମାଜରେ ଚଳିବା ପାଇଁ ହେଉ, ପରିବାର, ବନ୍ଧୁ ଏବଂ ସାଙ୍ଗ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏମାନଙ୍କୁ ଛାଡ଼ି ସମାଜରେ ରହିବା କେବେ ସମ୍ଭବ ହୋଇନଥାଏ। ଜୀବନର ଛୋଟ ବଡ଼ କାର୍ଯ୍ୟ ପାଇଁ ହେଉ କିମ୍ବା ସଫଳତା ହାସଲ କରିବା ପାଇଁ ହେଉ, ସାଙ୍ଗ, ବନ୍ଧୁ, ପରିବାର ଏବଂ ସମାଜ ଆମ ସମସ୍ତଙ୍କ ଉପରେ ସିଧା ପ୍ରଭାବିତ କରିଥାନ୍ତି। ଏହାର ପ୍ରଭାବ ଆମ ପାଇଁ ଭଲ ମଧ୍ୟ ହୋଇଥାଏ, ବେଳେବେଳେ ଆମ ଉପରେ କୁପ୍ରଭାବ ମଧ୍ୟ ପକାଇଥାଏ। ଚାଲନ୍ତୁ, ଆଜି ଏହି ବିଷୟରେ ଅଧିକ କିଛି ଜାଣିବା। ଯେବେ ମନୁଷ୍ୟ ଏ ଦୁନିଆରେ ଶିଶୁ ଅବସ୍ଥାରେ ଜନ୍ମ ନିଏ, ସେହି ଛୋଟ ଶିଶୁଟିର ମନ କରା କାଗଜ ପରି ସ୍ୱଚ୍ଛ ହୋଇଥାଏ। ନା କାହା ସହ ମିତ୍ରତା ନା କି ଶତ୍ରୁତା କରିଥାଏ। କିଏ ଭଲ, କିଏ ମନ୍ଦ କିଛି ଜାଣିନଥାଏ। ସମସ୍ତଙ୍କୁ ପବିତ୍ରତାର ସହ ସମାନ ନଜରରେ ଦେଖିଥାଏ। କିନ୍ତୁ ସେହି ପିଲାଟିର ଏହି ଆମ ସମାଜର ଭିନ୍ନ ଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସି ତାର ମନ, ସ୍ୱଭାବ, ଗୁଣ, ଚରିତ୍ର ବଦଳି ଯାଇଥାଏ। ଯେମିତି ଲୋକଙ୍କ ସହ ମିତ୍ରତା କରିଥାଏ, ତାର ଆଚାର ବ୍ୟବହାର ମଧ୍ୟ ସେମିତି ହୋଇଯାଇଥାଏ। ଛୋଟବେଳୁ ଯାହାକୁ ଭଲ ସଂସ୍କାର, ଶିକ୍ଷା, ଜ୍ଞାନ କୌଶଳ ମିଳିଯାଏ, ସେ ସଂସ୍କାରୀ, ଚରିତ୍ରବାନ, ବୁଦ୍ଧିମାନ ହୋଇଥାଏ। ଯିଏ ଚୋରଙ୍କ ସହ ଚୋର ମଣ୍ଡଳୀରେ ରୁହେ, ସେ ଚୋର ବନିଯାଇଥାଏ। ପ୍ରତ୍ୟେକ ଲୋକଙ୍କ ସାଙ୍ଗ, ମିତ୍ର ଓ ବନ୍ଧୁବାନ୍ଧବ ରହିଥାନ୍ତି। କିନ୍ତୁ ଏହି ମିତ୍ରତା କୌଣସି ଏକ ଲୋକଟିକୁ ଉପରକୁ ୟାନି ସକ୍ସେସର ଶିଖର ପର୍ଯ୍ୟନ୍ତ ଉଠାଇ ଦେଇପାରେ କିମ୍ବା ତଳକୁ ମଧ୍ୟ ଖସାଇ ଦେଇପାରେ। କୁହାଯାଏ, "You are the average of your five best friend." ଆପଣଙ୍କୁ ପାଞ୍ଚ ଜଣ ପ୍ରିୟ ସାଙ୍ଗ ଯେମିତି ହୋଇଥାନ୍ତି, ଆପଣ ମଧ୍ୟ ସେମିତି ବନିଯାଆନ୍ତି। ଆପଣଙ୍କ ଗ୍ରୁପରୁ ପାଞ୍ଚ ଜଣ ଯଦି ସାଙ୍ଗ ବଡି ଫିଟନେସକୁ ନେଇ ଅଧିକ ମୋଟିଭେଟ୍ ରହିଥାନ୍ତି, ତାହେଲେ ଏହା ସୁନିଶ୍ଚିତ ଯେ ଆପଣଙ୍କ ପେଟ କେବେ ବାହାରିବ ନାହିଁ। ଏହି ବିଷୟରେ ବିସ୍ତାର କରି ବୁଝିବା ପୂର୍ବରୁ ଆପଣଙ୍କୁ ସାମ୍ନାରେ ଛୋଟ ପ୍ରଶ୍ନଟିଏ ରଖିବାକୁ ଚାହୁଁଛି। କହିଲ ଦେଖି, ଏହା କ'ଣ ଲେଖା ହୋଇଛି? ଏହାକୁ ଦେଖି ଆପଣ 13 ୟାନି 13 ଭାବିପାରନ୍ତି, ଇଂରାଜୀ ଅକ୍ଷରରେ I କିମ୍ବା ଥ୍ରୀ ଭାବିପାରନ୍ତି, ବି ଭାବିପାରନ୍ତି, ଏପରିକି ଏମ୍ କିମ୍ବା ଡବ୍ଲ୍ୟୁ ମଧ୍ୟ ହୋଇଥାଇପାରେ। କିନ୍ତୁ ଆମକୁ ସଠିକ୍ ଜଣାପଡ଼ୁନାହିଁ ଏହା ପ୍ରକୃତରେ କ'ଣ ଲେଖା ହୋଇଛି ବୋଲି। ଏବେ କୁହନ୍ତୁ, ଏହା କ'ଣ ଲେଖା ହୋଇଥିଲା? ଏବେ ତ କହିପାରିବେ ଏହା କ'ଣ ବୋଲି। ପ୍ରକୃତରେ ବି ଲେଖା ହୋଇଥିଲା। ଏହା ବି ବୋଲି ସଠିକ୍ କେମିତି ଜାଣିଲେ ନା, ଏହାର ପାଖାପାଖି ସାଙ୍ଗମାନଙ୍କୁ ଦେଖି। ତୁମେ କିଏ ଓ କେମିତିଆ କିପରି ଜଣାପଡ଼ିଥାଏ? ତୁମେ ମିଳାମିଶା କରୁଥିବା ସାଙ୍ଗମାନଙ୍କୁ ଦେଖି। କଥାରେ ଅଛି, ଯେମିତି ସାଙ୍ଗ ସେମିତି ରଙ୍ଗ। ଆମେ କେଉଁ ଗୁଣର ମଣିଷ, ଏହା ସେତେବେଳେ ଜଣାପଡ଼ିଯାଏ ଆମେ ରହୁଥିବା, ବସା ଉଠା କରୁଥିବା, ସାଙ୍ଗ ହେଉଥିବା ବନ୍ଧୁମାନଙ୍କୁ ଦେଖି। ଆମେ ସେମିତି ବନିଯାଆନ୍ତି ଯେମିତି ସାଙ୍ଗମାନଙ୍କ ସହ ସମୟ ବିତାନ୍ତି। ଛୋଟବେଳେ ବାପା ମାଆଙ୍କ ପାଟିରୁ ନିଶ୍ଚୟ ଶୁଣିଥିବେ କି, "ବାବୁରେ, ତୁ ତା ସହ କେବେ ସାଙ୍ଗ ହେବୁ ନାହିଁ। ସେ ବହୁତ ଦୁଷ୍ଟ ଆଉ ଖରାପ ପିଲା।" ମା ବାପା ଜାଣିଥାନ୍ତି, ଯଦି ମୋ ପୁଅ କି ଝିଅ ତା ସହିତ ସାଙ୍ଗ ହେଉଛି କି ମିଳାମିଶା କରୁଛି, ତାହେଲେ ଇଏ ମଧ୍ୟ ତା ପରି ଦୁଷ୍ଟ ଓ ବାଳୁଙ୍ଗା ହୋଇଯିବ। ଆମମାନଙ୍କ ମସ୍ତିଷ୍କ ଅନ୍ୟଠୁ କପି କରିକି ହିଁ ଶିଖିଥାଏ। ଏଣୁ ଯେମିତି ମିତ୍ରତା ଓ ପରିବେଶରେ ବଢ଼ନ୍ତି, ସେମିତି ତିଆରି ହୋଇଯାଆନ୍ତି। ଗୋଟେ ପିଲା ଆମେରିକାରେ ଜନ୍ମ ହୋଇ ପାଟି ଖୋଲୁ ଖୋଲୁ ଇଂରାଜୀରେ କଥା ହେଉଛି, କିନ୍ତୁ ଏଠି ଉଚ୍ଚଶିକ୍ଷା ହାସଲ କରିସାରିବା ପରେ ମଧ୍ୟ ପାଟିରୁ ଦୁଇ ପଦ ଇଂରାଜୀ ଶବ୍ଦ ବାହାରୁନାହିଁ। ଏହା କାହିଁକି ଜାଣିଛନ୍ତି? ସେଠାକାର ଏନଭାରମେଣ୍ଟ ଓ ସୋସାଇଟି ପାଇଁ। ଛୋଟ ପିଲାଟି ଇଂରାଜୀରେ କହୁଥିବା ପିତାମାତା, ଭାଇ ଭଉଣୀ, ସାଙ୍ଗ ଓ ସାଥୀଙ୍କ ସଂସ୍ପର୍ଶରେ ଆସି ସେ ମଧ୍ୟ ଅନର୍ଗଳ ଇଂରାଜୀ କହିପାରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ଶେଷରେ ଏତିକି କହିବି, ଆମେ ଖରାପ କଥା ହେଉ କିମ୍ବା ଭଲ କଥା ହେଉ, ଯାହା ବି ଶିଖିଥାନ୍ତି, ଆମ ପାଖାପାଖି ଲୋକ, ସାଙ୍ଗସାଥି ଏବଂ ଆମ ସମ୍ପର୍କରେ ଆସୁଥିବା ଲୋକଙ୍କ ପାଖରୁ ହିଁ ଶିକ୍ଷା ଲାଭ କରିଥାନ୍ତି। ଏଣୁ ଆମେ ସବୁବେଳେ ଭଲ ଲୋକ, ଉତ୍ତମ ସଂସ୍କାରୀ, ମଙ୍ଗଳ ଚିନ୍ତନ କରୁଥିବା ଲୋକଙ୍କ ସହିତ ମିତ୍ରତା କରିବା ଉଚିତ।